ଗୁଞ୍ଜୁଛି ଘଣ୍ଟ ଘଣ୍ଟା, ହରିବୋଲ ହୁଳହୁଳିରେ କମ୍ପୁଛି ପରିବେଶ, ବେଦ ଧ୍ୱନି ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ପରିବେଶ, ହୋମଯଜ୍ଞରେ ଘୃତ ଅର୍ପଣର ମନୋଲୋଭା ଦୃଶ୍ୟ, ପୂଜକଙ୍କ ମନ୍ତ୍ର ଉଚ୍ଚାରଣର ଧ୍ୱନି। ଗଞ୍ଜାମ ଖଲ୍ଲିକୋଟ ଶ୍ରୀ ନଳିନାକ୍ଷପୁର ବାଲନ୍ତର ଗ୍ରାମରେ ପାଞ୍ଚ ଦିନ ବ୍ୟାପୀ ସୃଷ୍ଟି ହୋଇଥିଲା ଏକ ଭକ୍ତିମୟ ପରିବେଶ। ଶ୍ରୀ ନଳିନାକ୍ଷପୁର ଗ୍ରାମ ଅଧିଷ୍ଠାତ୍ରୀ ଦେବୀ ଚଣ୍ଡୀ ଠାକୁରାଣୀଙ୍କର ମନ୍ଦିର ପୁନଃ ପ୍ରତିଷ୍ଠାର ଏ ହେଉଛି ଦୃଶ୍ୟ। ଏହି ଅବସରରେ ନାମଯଜ୍ଞ, ଘୃତଯଜ୍ଞ, ଅର୍ଣ୍ଣଯଜ୍ଞ ପ୍ରଭୃତି ଆୟୋଜନ କରାଯାଇଛି। ଚଳିତ ମାସ 3 ତାରିଖରୁ ଆରମ୍ଭ ଏହି କାର୍ଯ୍ୟକ୍ରମରେ ବନଯୋଗ, ରତ୍ନମୁଦ, ଜଳଯାତ୍ରା, ଶାଲା ସଂସ୍କାର, ଅଗ୍ନି ସଂସ୍କାର ଓ ଧ୍ୟାନାଦିବାସ ସ୍ନାନ ଓ ନ୍ୟାସ ଏବଂ ଅନ୍ତିମ ଦିବସରେ ଦେବୀଙ୍କ ସିଂହାସନ ଆରୋହଣ ଓ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଛି। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହେବାର ଦୃଶ୍ୟ ଦେଖିବାକୁ ମିଳିଛି। 2, 3, 4, 5, 6, 7 ଦିନ ଆମର ଯେଉଁ ଉତ୍ସବ ଚାଲିଥିଲା, ଏଇ ଯେଉଁ ମା ଆମର 1200 ବର୍ଷ 1400 ବର୍ଷ ତଳର ଇଏ ମା ଚଣ୍ଡୀ ଠାକୁରାଣୀଙ୍କର ମନ୍ଦିର, ଆଉ ଇଏ ମନ୍ଦିର ନଥିଲା, ମା ଗଛ ମୂଳେ ରହୁଥିଲେ, କେତେବେଳେ ଭଙ୍ଗା ଗ୍ରହରେ ରହୁଥିଲେ। ମାଙ୍କର ଆଦେଶ ନଥିଲା ଯେ ମୋତେ ମନ୍ଦିର କରିକି ନିଅ, ମାଙ୍କର ଆଦେଶ ଆସିଲା। ମା ଚାହିଁଲେ ନାହିଁ ଯେ ମନ୍ଦିରଟା ଜଣେ କରିଦେଉ, ମା ଚାହିଁଲେ ଯେ ସମସ୍ତଙ୍କର ଏଥିରେ କଣ୍ଟ୍ରିବ୍ୟୁସନ୍ ରହୁ ଆଉ ମୋ ମନ୍ଦିରଟା ତିଆରି ହେଉ। ପଣ୍ଡିତମାନଙ୍କ ଦ୍ୱାରା ହେଉଥିବା ବେଦ ଧ୍ୱନିରେ ଏକ ଆଧ୍ୟାତ୍ମିକ ଓ ଭକ୍ତିମୟ ଭାବନା ମନରେ ସୃଷ୍ଟି ହେଉଥିଲା। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମରେ ଭକ୍ତିମୟ ପରିବେଶ, ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ଅର୍ଣ୍ଣପ୍ରସାଦର ବ୍ୟବସ୍ଥା କରାଯିବା ସହ ନାମ ସଂକୀର୍ତ୍ତନ ଓ ପ୍ରବଚନ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏହା ବ୍ୟତୀତ ରାମଦୋଳି, ମୀନାବଜାର, ବିଭିନ୍ନ ଅସ୍ଥାୟୀ ଦୋକାନ ବଜାର ସାଙ୍ଗକୁ ମନୋରଞ୍ଜନ ନିମନ୍ତେ ଓଡ଼ିଶାର ଚଳଚ୍ଚିତ୍ର ଓ ଟେଲି କଳାକାରମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଯଜ୍ଞରେ ଆଖପାଖ ଗ୍ରାମର ଲୋକ ସହଯୋଗ କରିଥିଲେ। ଅନ୍ତିମ ଦିବସରେ ଦେବୀ ମାଙ୍କୁ ସିଂହାସନ ଆରୋହଣ କରିବା ସହ ପୂର୍ଣ୍ଣାହୁତି ଦିଆଯାଇଛି। ସମସ୍ତ ଭକ୍ତମାନଙ୍କର ଉପସ୍ଥିତି ଏ ପବିତ୍ର ପୀଠକୁ ଭକ୍ତିମୟ ପରିବେଶ କରିଛି। ପ୍ରବଚନ, ସେପଟେ ସାଂସ୍କୃତିକ କାର୍ଯ୍ୟକ୍ରମ, ଯଜ୍ଞର ଅପୂର୍ବ ଉଲ୍ଲାସ ଏବଂ କମିଟିର ଉତ୍ସାହ ଭିତରେ ମାତୃଶକ୍ତିର କୃପା ପ୍ରାପ୍ତି ହୋଇଛନ୍ତି। ନମଶ୍ଚଣ୍ଡିକାଇ। ଏଇଟା ବହୁତ ଦିନର ସ୍ୱପ୍ନ ଥିଲା ଆମର, ଆମ ପୂର୍ବପୁରୁଷ କାଳରୁ ଏମିତିକା ଗୋଟେ ଫଙ୍କସନ୍ କରିବା ପାଇଁ ସମସ୍ତଙ୍କର ଉଦ୍ବେଗ ବଢ଼ିଥିଲେ ମଧ୍ୟ ସୁଯୋଗ ଆସିନଥିଲା। କିନ୍ତୁ ମାଆ ଠାକୁରାଣୀଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଏକତ୍ରିତ ହୋଇ ସଙ୍ଘବଦ୍ଧ ହୋଇ ଶ୍ୱେତ ଆଉ ଚିତ୍ତ ନାମକ ଦୁଇଟା ମହାନ ବ୍ୟକ୍ତି ଯୋଗୁଁ ଆଜି ଏଇ ମନ୍ଦିର କାର୍ଯ୍ୟକ୍ରମ ହେଇପାରିଲା। ଯଜ୍ଞ ଅନ୍ନ ସବୁ ଖାଉଛନ୍ତି, ଦେଖିଲୁ ମନ୍ଦିର ଦେଖିଲୁ, ବହୁତ ଲୋକ ଖୁସି ଲାଗିଲା ଦେଖିକିରି, ଆସିକିରି ବହୁତ ଏନ୍ଜୟ କରିକି ଦେଖିକିରି ଆସିଲୁ। ଏମିତି ଲାଗିଛି ଭିଡ଼ ଯେ ଏତେ ଦେଖିବାକୁ ଭଲ ଲାଗୁଛି। ଆଉ ଯଜ୍ଞ ହେଉଛି, କିଛି ଯଜ୍ଞ କେଉଁଠି କେବେ ହେଇପାରୁନଥିଲା, 2 ବର୍ଷ ହେଲା ଏବେ ଯଜ୍ଞ ହେଉଛି, ଦେଖିକି ବାହାରି ବଡ଼ ଖୁସି ଲାଗୁଛି। ଚଣ୍ଡୀ ମାଆଙ୍କୁ ଦର୍ଶନ ପୂର୍ବକ ଶକ୍ତିକୁ ମାଆ ଶକ୍ତି ପ୍ରଦାନ କରିଛନ୍ତି, ମାତୃକୃପା ପ୍ରଦାନ କରିଛନ୍ତି। ସେଥିପାଇଁ ମୁଁ ମାଆ ଚଣ୍ଡୀ ଠାକୁରାଣୀଙ୍କ ନିକଟରେ ପ୍ରାର୍ଥନା ପୂର୍ବକ ଏ ଅଞ୍ଚଳର ଉତ୍ତର ଉନ୍ନତି କରିବା ସହିତ ଆମ ଗ୍ରାମବାସୀ ଏବଂ ଶ୍ରଦ୍ଧାଳୁ ଭକ୍ତଙ୍କର ଉନ୍ନତି କରନ୍ତୁ ଏତିକି କାମନା କରି ଜୟ ମାଆ ସର୍ବଭୂତେଷୁ, ଜୟ ମାଆ ଶକ୍ତି ରୂପିଣୀ। ଦୀର୍ଘ 2 ବର୍ଷର କଟକଣାରୁ ସାମାନ୍ୟ କୋହଳ ହେବା ପରେ ପୁଣି ଗାଁଠୁ ସହର ହୋଇଛି ଉତ୍ସବ ମୁଖର। ମା ଚଣ୍ଡୀ ଠାକୁରାଣୀଙ୍କ କୃପାରୁ ଲୀନ ହେଉ ମହାମାରୀ, ପୁଣି ହସି ଉଠୁ ବିଶ୍ୱ ମାନବ ସମାଜ। ଗଞ୍ଜାମ ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।